ସାର୍ ଯେହେତୁ ଆମର ହସ୍ତରେଖା କାର୍ଯ୍ୟକ୍ରମ, ଆପଣ ଜଣେ ଡାକ୍ତର, ପ୍ରଥମେ ଆପଣଙ୍କୁ ପଚାରିବା ପାଇଁ ଯେ ଆପଣ ହସ୍ତରେଖାରେ ବିଶ୍ୱାସ କରନ୍ତି ନା କରନ୍ତିନି? ବିଶ୍ୱାସ ଅବିଶ୍ୱାସ କଥା ନୁହେଁ, ଆମ ବିଶ୍ୱାସରେ ବି କିଛି ବଦଳିବନି। ପ୍ରତ୍ୟେକ ଯାହା କିଛି ଶାସ୍ତ୍ରସମ୍ମତ ଆମର ପୁରୁଣା ପରମ୍ପରା ବା ଏରେ ସବୁ ଅଛି, ସବୁଗୁଡ଼ାକ କିଛି କିଛି ତା ଉପରେ ଥିଓରି ଅଛି, ପ୍ରାକ୍ଟିକାଲ ଅଛି, ତା ରେଜଲ୍ଟ ଅଛି। ଏସବୁ ସାର୍ଙ୍କର ଦୁଇଟା ଜିନିଷ ଅଛି, ଚେଷ୍ଟା ଆଉ ନିଷ୍ଠା। ପ୍ରଥମ ଜିନିଷ କହିଥିଲି ସାର୍ଙ୍କୁ ଯେ ସାର୍ ବହୁତ ଜିନିଷରେ ବହୁତ ଚେଷ୍ଟା କରିଛନ୍ତି, ଚେଷ୍ଟାଟା ଖାଲି କଲେ ହେବନି, ଚେଷ୍ଟା ସହିତ ନିଷ୍ଠା ବି ଦରକାର। ଏଥର ହସ୍ତରେଖାରେ ଭାଗ୍ୟ ଭବିଷ୍ୟତର ଅତିଥି ବରିଷ୍ଠ ଚିକିତ୍ସକ, ଅଭିନେତା ତଥା ପ୍ରଯୋଜକ ଡାକ୍ତର ଚିତ୍ତରଞ୍ଜନ ମିଶ୍ର। ତାଙ୍କ ହସ୍ତରେଖା ନେଇ ଆଲୋଚନା କରିବେ ହସ୍ତରେଖାବିତ୍ ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର। ଦର୍ଶକମାନେ ପଠାଇଥିବା ହସ୍ତରେଖାରେ ବି ହେବ ଆଲୋଚନା। ଦେଖନ୍ତୁ ହସ୍ତରେଖାରେ ଭାଗ୍ୟ ଭବିଷ୍ୟତ, ରବିବାର ସକାଳ 7:30।